ବିଶ୍ୱରେ ମହାମାରୀ କରୋନା ତାର କାୟ ବିସ୍ତାର କରି ଚାଲିଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଲହରୀର ସଂକ୍ରମଣ କମିଥିବା ସମୟରେ କେତେକ ସଂକ୍ରମିତ ଚିକିତ୍ସା ପରେ ବି ଅବସ୍ଥାରେ ସୁଧାର ଆସୁନଥିବା କାରଣରୁ ଉନ୍ନତ ଚିକିତ୍ସା ନିମନ୍ତେ ବାହାର ରାଜ୍ୟକୁ ଏୟାରଲିଫ୍ଟ ହେଉଛନ୍ତି। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରଞ୍ଜକୁଳ ଗ୍ରାମର ଯୁବ ସମାଜସେବୀ ଦେବକାନ୍ତ ପ୍ରଧାନ ଓରଫ୍ ହିତୁ ଆଜକୁ ଏକ ମାସରୁ ଊର୍ଦ୍ଧ୍ୱ ଦିନ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସା କେନ୍ଦ୍ରରେ 40 ଲକ୍ଷରୁ ଊର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କଲା ପରେ ବି ଅବସ୍ଥାରେ ସୁଧାର ନ ଆସିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରି ଉନ୍ନତମାନର ଚିକିତ୍ସା କରିବା ନିମନ୍ତେ ରବିବାର ସକାଳ 8 ଘଣ୍ଟିକା ସମୟରେ ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ କରାଯାଇଛି। ମାତ୍ର ଉକ୍ତ ଚିକିତ୍ସାରେ ପ୍ରଚୁର ଅର୍ଥ ଆବଶ୍ୟକତା ଥିବାରୁ ତାଙ୍କର ଚିକିତ୍ସା ନିମନ୍ତେ ବିଭିନ୍ନ ମହଲରୁ ଆର୍ଥିକ ସହଯୋଗର ଭିକ୍ଷା କରିଛନ୍ତି ତାଙ୍କ ଧର୍ମପତ୍ନୀ ଓ ତାଙ୍କ ପରିବାରବର୍ଗ। ତେବେ ଦେବକାନ୍ତଙ୍କୁ ସହଯୋଗ କରିବାକୁ ଚାହୁଁଥିବା ବ୍ୟକ୍ତି ସବୁଜିତ ବିଶ୍ୱାଳଙ୍କ ଗୁଗୁଲ ପେ ନମ୍ବରରେ ସହାୟତା କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପରିବାରବର୍ଗ। ତେବେ ଗୁଗୁଲ ପେ ନମ୍ବରଟି ହେଉଛି 8338018066। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁମନ୍ତ ତେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।